ପିଲାମାନେ ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯତ୍ନ ଏବଂ ସୁରକ୍ଷା ପ୍ରସଙ୍ଗରେ ପ୍ରାଣୀମାନଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ପଢ଼ିଥିଲେ। ଆଜି ଉଦ୍ଭିଦମାନଙ୍କର ଯତ୍ନ ଏବଂ ସୁରକ୍ଷା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, କହିଲ ତମ ବାଡ଼ି ବଗିଚାରେ ତମେ କ'ଣ ସବୁ ଗଛ ଲଗେଇଛ? ହରି କହିଲୁ, ତମ ବାଡ଼ିରେ କ'ଣ ଗଛ ଲାଗିଛି? ଆମ୍ବ ଗଛ। ରମେଶ, ତମ ବାଡ଼ିରେ କ'ଣ ଗଛ ଲାଗିଛି? ପଣସ ଗଛ। ଠିକ୍ ଅଛି। ସୀତା, ତମ ବାଡ଼ିରେ କ'ଣ ଗଛ ଲାଗିଛି? ଲେମ୍ବୁ ଗଛ। ଆଚ୍ଛା। ଗୋବିନ୍ଦ, ତମ ବାଡ଼ିରେ କ'ଣ ଗଛ ଲାଗିଛି? ପଣସ ଗଛ, ସପୁରୀ ଗଛ ଆଉ ଟଗର ଫୁଲ ଗଛ। ଆଚ୍ଛା ଆଚ୍ଛା, ଭଲ ପିଲା, ବସ। ଆଚ୍ଛା, ତମ ବାଡ଼ିରେ ଏଇ ଯେଉଁ ଗଛ ସବୁ ଲାଗିଛି, ଏ ଗଛରୁ ତୁମେ କ'ଣ ପାଉଛ? ରାମ, ଗଛରୁ ଆମେ ସବୁ କ'ଣ ପାଉଛ? ତମ ବାଡ଼ିରେ ଯେଉଁ ଆମ୍ବ ଗଛ ଅଛି, ତମ ଆମ୍ବ ଗଛରୁ କ'ଣ ପାଉଛ? ଆମ୍ବ ପାଉଛ। ହଁ। ଆଉ ଯେତେ ସବୁ ଫଳ ଗଛ ଅଛି, ସବୁ ଫଳ ଗଛରୁ ଆମେ ଫଳ ପାଉଛେ, ଆଉ ଫୁଲ ଗଛରୁ ଫୁଲ ପାଉଛେ, ଏବଂ ବିଭିନ୍ନ ପ୍ରକାର ପନିପରିବା ଗଛରୁ ପନିପରିବା ମଧ୍ୟ ପାଉଛେ, ଆଉ ଶସ୍ୟ ଜାତୀୟ ଗଛରୁ ଆମର ଖାଦ୍ୟ ଶସ୍ୟ ପାଉଛେ, ଏବଂ ଏହିସବୁ ଉଦ୍ଭିଦ ଠାରୁ ଆମେ ପାଉଛେ। ସେଥିପାଇଁ ଆମେ ଉଦ୍ଭିଦର ଯତ୍ନ ନେବା। ଏହା ବ୍ୟତୀତ ଉଦ୍ଭିଦ ଆମକୁ ଅମ୍ଳଜାନ ଯୋଗାଉଛନ୍ତି, ମାଟିକୁ ଜାବୁଡ଼ି ଧରି ରଖିଛନ୍ତି, ମୃତ୍ତିକା କ୍ଷୟ ହୋଇପାରୁନି, ମୃତ୍ତିକା ସଂରକ୍ଷଣ ହେଉଛି ଉଦ୍ଭିଦମାନଙ୍କ ଯୋଗୁଁ, ଏବଂ ଆମକୁ ଖାଦ୍ୟ ପାନୀୟ ବାସଗୃହ ପାଇଁ ଉପକରଣ ଫୁଲ ଫଳ ଏସବୁ ଯୋଗାଉଥିବାରୁ ଆମେ ଉଦ୍ଭିଦମାନଙ୍କର ଯତ୍ନ ନେବା ଏବଂ ସୁରକ୍ଷା କରିବା। ଉଦ୍ଭିଦମାନେ ଭଲ ଭାବରେ ହୃଷ୍ଟପୁଷ୍ଟ ହୋଇ ବଢ଼ିବେ, ନିରୋଗ ରହିବେ, ସୁସ୍ଥ ରହିବେ ଏବଂ ଆମକୁ ଫୁଲ ଫଳ ଖାଦ୍ୟ ସାମଗ୍ରୀ ପ୍ରଦାନ କରିବେ। ସେଥିପାଇଁ ଦରକାର ଉର୍ବର ମୃତ୍ତିକା, ଜଳ ଏବଂ ସୂର୍ଯ୍ୟାଲୋକ। ଏହିସବୁ ଉଦ୍ଭିଦ ଯେପରି ସୁବିଧାରେ ପାଇପାରିବ, ସେଥିପାଇଁ ଆମକୁ ପ୍ରଥମେ ମାଟିର ଉର୍ବରତା ବୃଦ୍ଧି କରିବାକୁ ପଡ଼ିବ। ମାଟିର ଉର୍ବରତା ବୃଦ୍ଧି କରିବାକୁ ହେଲେ ଆମକୁ ଅନେକ ରାସାୟନିକ ସାର, ଜୈବିକ ସାର ମାଟିରେ ପ୍ରୟୋଗ କରିବାକୁ ପଡ଼ିବ। ବେଶୀ ରାସାୟନିକ ସାର ପ୍ରୟୋଗ କରିବା ବଦଳରେ ବେଶୀ ପରିମାଣରେ ଜୈବିକ ସାର ପ୍ରୟୋଗ କରିବାକୁ ଆମେମାନେ ଧ୍ୟାନ ଦେବା ଏବଂ ନିୟମିତ ଅନୁସାରେ ଜଳସେଚନ କଲେ ବା ପାଣି ମଡ଼ାଇଲେ ଉଦ୍ଭିଦ ଗୁଡ଼ିକ ଶୀଘ୍ର ବଢ଼ିବେ ଏବଂ ଆମକୁ ନିୟମିତ ଭାବରେ ଫୁଲ ଫଳ ପନିପରିବା ଇତ୍ୟାଦି ପ୍ରଦାନ କରିବେ। ଏହା ବ୍ୟତୀତ ଆମେ ଉଦ୍ଭିଦମାନଙ୍କୁ ତୃଣଭୋଜୀ ପ୍ରାଣୀମାନଙ୍କ କବଳରୁ ରକ୍ଷା କରିବା ପାଇଁ କ'ଣ କରିବା ପିଲାମାନେ କହିଲ? ଚାରିକର ବାଡ଼ ଘେରାଇ ଦେବା। ଧନ୍ୟବାଦ, ବସ। ଉଦ୍ଭିଦକୁ ସୁରକ୍ଷା ଦେବା ପାଇଁ ଆମେ ଚାରିପଟେ କ୍ଷେତ କିଆରିର ଚାରିପଟେ ବାଡ଼ ଘେରାଇ ଦେବା। ତାପରେ ଏ ଯେଉଁ କୀଟ ପତଙ୍ଗ ପଶୁ ପକ୍ଷୀ ମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ କରିବା? ଆମେ ଆମର କ୍ଷେତରେ ପାଳଭୂତ ତିଆରି କରି ରଖିବା। ପାଳଭୂତକୁ ଦେଖିଲେ କୀଟ ପତଙ୍ଗ ଏବଂ ଚଢ଼େଇ ମାଙ୍କଡ଼ ଇତ୍ୟାଦି ପଶୁପକ୍ଷୀ ଭୟରେ କ୍ଷେତକୁ ପ୍ରବେଶ କରିବେ ନାହିଁ, ନଷ୍ଟ କରିବେ ନାହିଁ କିମ୍ବା ଖାଇଯିବେ ନାହିଁ। ଆଜିକାଲି ତୁମମାନେ ଦେଖିଥିବ ବିରାଟକାୟ ଜୀବ ହାତୀ ଜନବସତି ଭିତରକୁ ପଶି ଆସୁଛି ଏବଂ ଆମର ଶସ୍ୟ କ୍ଷେତ୍ର ବାଡ଼ି ବଗିଚା ନଷ୍ଟ କରିଦେଉଛି। ହାତୀ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ମଞ୍ଚା ତିଆରି କରିବା ଏବଂ ମଞ୍ଚା ଉପରେ ବସି ଉଚ୍ଚ ଶବ୍ଦ କଲେ ହାତୀ ଆମ
बगीचा बाड़ी बगीचा नष्ट करिबो नाही कि शस्य क्षेत्र नष्ट करिबो नाही। अच्छा पिला माने आ गोटे कथा मन रखिबो बारंबार गोटे जमी रे गोटे प्रकार फसल करिबा नाही या द्वारा जमीर उर्वरता कमी जीवो। तेणु गोटे जमी रे गोटे प्रकार फसल उत्पादन कर सारा परे बा अमल कर सारा परे आ गोटे फसल चाष करिबा। उदाहरण स्वरूप गोटे जमी रे धान चाष हो सारा परे आमे डाली जातीय फसल से जमी रे चाष करिबा। एथिरे माटीर उर्वरता बढ़िबो। ये तो गला आमर बाड़ी बगीचार खेत बाड़ी कथा उद्भिद एवं तार जत्न और सुरक्षा विषय में किसी जानल तापर पिले कहल आम जंगल में बढ़ुवा गछ बा उद्भिद मानकर जत्न नेबा कहीं किए कह हाँ हाँ जंगल में थिबा वृक्षराजी बा जंगल जोगु आम परिवेश सुरक्षित रहुची वायुमंडल ठंडा रहुची आमको अम्लजान मिलुची एवं मृत्तिका क्षय रु जंगल रक्षा करुची। तेणु जंगल रे थिबा गछ मानकर जत्न और सुरक्षा नेबा जरूरी। अच्छा पिला माने तुम गोटे नुआ कथा सुन लोक मानकु जंगल तैयारी करिया पई सचेतन करने को एवं जंगल गछ न काटिबा को एक व्यवस्था सरकार हाथ को नौछंती। लोक मान भितर जंगल सृष्टि करवा एवं गछ न काटिबा को सचेतनता सृष्टि करने प्रति वर्ष आम देश में जुलाई मास प्रथम सप्ताह वन महोत्सव पालन कर उत्सव लोक मध्य मागणार चारा बंटन कर पड़िया जमी एवं पहाड़िया अंचल गछ लगाई जंगल सृष्टि करवा यही उत्सवर मुख्य उद्देश्य। आउ सरकार दुईटी पुरस्कार मध्य घोषणा करछंती। प्रति ब्लॉक रे जदि जड़े परिवेशर सुरक्षा पाई एवं परिवेश को सुरक्षा रखा सचेतनता सृष्टि करने अग्रणी भूमिका ग्रहण करिथिबे प्रति ब्लॉक रे जन को प्रकृति बंधु पुरस्कार मिलिबा एवं प्रति ब्लॉक रे गोटे अनुष्ठान को यही कार्य करथिले मध्य प्रकृति मित्र पुरस्कार मिलिबो। पिला माने आज तुम माने उद्भिदर जत्न और सुरक्षा विषय रे किसी जानल तुम मान किसी प्रश्न रोचे से प्रश्नर उत्तर आसंता पीरियड को कर प्रत्येक प्रश्नर उत्तर गोटे वाक्य लिख आमे माने उद्भिदर जत्न एवं सुरक्षा नेबा कहीं उद्भिद मान ठारू आमे कौन सबू पाई ठाऊं जमी रे पालभूत तैयारी करी रखिले आमको केउ सुविधा मिले वन महोत्सव केबे पालन करा जाए वन महोत्सव पालन करिवार उद्देश्य कौन ये गला प्रश्न नंबर 1। प्रश्न नंबर 2 पार्थक्य दर्शैब प्रकृति बंधु पुरस्कार और प्रकृति मित्र पुरस्कार ये दुईटी मध्य कौन पार्थक्य अच्छी तुम्हें लिखिकी आनब आसंता पीरियड रे आमे संशोधन करवा। आज पाठदान को एतिकी रखुची। धन्यवाद।